ନାଇଁ ସେଇଥିପାଇଁ କହୁଛି ତମେ ମୋ ସହିତ ନାଗିବନି କାହିଁ ଏମିତି ଗଣ୍ଡୁଲ ପାଣ୍ଡୁଲ ଭଳିଆ ହଉଛ କହିଲ ଏ ଅନାଅନି ଗୋଟେ ଏଇ ସାଇଜର ଭାକୁର ମାଛଟେ ଆଣିଛି ତମେ ମାକୁଡ ମାଛ ଭାଜୁଥାଅ ମୁଁ ଯାଇକି ବଜାରରୁ 2 କିଲୋ ଟମାଟୋ ନେଇ ଆସେ ମନ ଭରି ଖାଇବା ମୁଁ ଖାଇମି ତମେ କଣ୍ଟା ଖାଇବ ଏ ତ ଆମ ଗାମାଇଟି କଥା लो ଏ ତ ଆମ ଗାମାଇଟି କଥା ଆଲୋ ଏ ଆମ ଗାମାଇଟି କଥା लो ଏ ତ ଆମ ଗାମାଇଟି କଥା ଦେଖ ତକ ए परिया नब परिया ए कोबी की बंधा हेइची छंदा ए टमाटो संगे लंबा काकुड़ी ए नियमर दादा खुड़ी ए टमाटो 150 कोबी 115 आलू टमाटो किलो कौन 150 लो नानी जो चंद्रयान 3 गलानी सी भारतर सब टमाटो नहीं कि पलैची